ଶୁଣନ୍ତୁ, ଆମର ଗୋଟିଏ କଥା, ଆମର ଦାବି କିଛି ନାହିଁ। ଆମର ଯେଉଁ ସେଟଲମେଣ୍ଟ ହୋଇଥିଲା ଜାନୁଆରୀ 16 ତାରିଖ ଦିନ, ସେ ସେଟଲମେଣ୍ଟକୁ ରାଜ୍ୟ ପ୍ରଥମରେ କର୍ତ୍ତୃପକ୍ଷ ଓପିଡ଼ିଶା କର୍ତ୍ତୃପକ୍ଷ କହିଲେ ଯେ ଆମେ ରାଜ୍ୟ ସରକାରଙ୍କର ଅନୁମୋଦନ ଆଣିଲା ପରେ ତାକୁ କାର୍ଯ୍ୟକାରୀ କରିବୁ। ରାଜ୍ୟ ସରକାର ଏନର୍ଜି ଡିପାର୍ଟମେଣ୍ଟ 20 ତାରିଖ ଦିନ ତାଙ୍କର ନିର୍ଦ୍ଦେଶନାମା ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଓପିଡ଼ିସିଏଲ୍ ତାକୁ କାର୍ଯ୍ୟକାରୀ କରୁନାହିଁ। ତେଣୁ ଆଜି ଯେଉଁ ଆନ୍ଦୋଳନ ଆମେ କରିଛୁ, ଆମେ ସାରା ଓଡ଼ିଶାର ଗ୍ରାହକ ଖାଉଟି ଜନସାଧାରଣ ଆପଣ ମାଧ୍ୟମ ଜଣାଇଦେବାକୁ ଚାହୁଁ ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ବି ଯେଉଁ ଡାଇରେକ୍ଟର ମାନେ ଅଛନ୍ତି, ଏମାନେ କେଉଁ ଦଳର ଅଛନ୍ତି ଆମେ ଜାଣିନୁ, ବୋଧେ ବିଜେପି ବିଜେଡ଼ି ବୋଧେ ଅଛନ୍ତି, ଏ ଯେଉଁ ବୋଧେ ବିଜେଡ଼ି ସରକାରରେ ଏମାନେ ନିଯୁକ୍ତି ପାଇଥିଲେ, ତେଣୁ ବିଜେପି ସରକାର ଆସିଲା ପରେ ତାଙ୍କ ଇଏକୁ ଏମାନେ କାର୍ଯ୍ୟକାରୀ କରିବା ପାଇଁ ବୋଲେ ପ୍ରସ୍ତୁତ ନୁହନ୍ତି ସେ ଆମେ ଭାବୁଛୁ। ତେଣୁ ଆମେ କାର୍ଯ୍ୟକାରୀ ଅର୍ଡ଼ର ବାହାରିବା ପାଇଁ ବସିଛୁ, ଅର୍ଡ଼ର ବାହାରିଗଲେ ଆମେ ପଳେଇବୁ, ଆଉ ଦାବି କିଛି ନାହିଁ। ମନମୁଖୀ ଶାସନ ଚଳେଇଛନ୍ତି ବର୍ତ୍ତମାନ ଓପିଡ଼ିସିଏଲ୍ରେ ଡାଇରେକ୍ଟର ଏଚ୍ଆର୍ଡି ମନମୁଖୀ ଶାସନ ଚଳେଇଛନ୍ତି। ଆଜ୍ଞା, ଆଗାମୀ ମଙ୍ଗଳବାର ଦିନ ସାରା ଓଡ଼ିଶାରୁ ବୋଧେ 5000 ବିଦ୍ୟୁତ କର୍ମଚାରୀ ଆସି ଏଠି ଘେରାଉ କରିବେ, ରାଜ୍ୟ ସରକାର ଦେଖିବେ, ତାଙ୍କର ମୁଖା ଆମେ ଖୋଲିବୁ, ତାପରେ ଦରକାର ପଡ଼ିଲେ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ ବି ସେଦିନ ନିଷ୍ପତ୍ତି ନେବୁ। ଜନସାଧାରଣଙ୍କ କ୍ଷତି ଆମେ କରିବାକୁ ଚାହୁଁନାହୁଁ ଆଜ୍ଞା, ଜନସାଧାରଣଙ୍କୁ ଆମେ ଜଣାଇବା ପାଇଁ ବୋଲି ଏଇ 3 ଦିନ ଆମେ ଆନ୍ଦୋଳନରେ ବସିଛୁ, ପୂର୍ବରୁ ବି ବସିଥିଲୁ। ରାଜ୍ୟ ଶକ୍ତି ସଚିବ ଆମକୁ ଡାକିକିରି ଆଲୋଚନା ମାଧ୍ୟମରେ ତାକୁ ସମାଧାନ କଲେ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ 20 ତାରିଖ ଭିତରେ ସମସ୍ତ ଆପଣଙ୍କର ନିର୍ଦ୍ଦେଶନାମା ଆମେ ପଠାଇଦେବୁ, 20 ତାରିଖ ସୁଦ୍ଧା ବି ତାଙ୍କର ଯେଉଁ ପ୍ରତିଶ୍ରୁତି ମୁତାବକ ସେ 20 ତାରିଖ ଦିନ ଅଗଷ୍ଟ 20 ସୁଦ୍ଧା ଓପିଡ଼ିସିଏଲ୍କୁ ହସ୍ତାନ୍ତର କରିଦେଇଛନ୍ତି ସେ ଫାଇଲ୍ ତୁମେ କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ ଓପିଡ଼ିସିଏଲ୍ କର୍ତ୍ତୃପକ୍ଷ ତାକୁ ଟାଳଟୁଟି ନୀତି କରି ତାକୁ କାର୍ଯ୍ୟକାରୀ କରିବାରେ ଟାଳଟୁଟି ନୀତି ଅବଲମ୍ବନ କରୁଛନ୍ତି। ତାରି ପ୍ରତିବାଦରେ ଆଜି ଆମେ ଏଇ ରାଜରାସ୍ତାରେ ବସିଛୁ, ଆପଣ ମାଧ୍ୟମରେ ଜନସାଧାରଣ ରାଜ୍ୟ ସରକାର ଶକ୍ତି ବିଭାଗକୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଏ ଓପିଡ଼ିସିଏଲ୍ ଯେଉଁ କର୍ତ୍ତୃପକ୍ଷମାନେ ମାନବ ସବଳ କାର୍ଯ୍ୟକାରୀ କରୁଛି, ଆକୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆଣ୍ଟି କାର୍ଯ୍ୟ ଏମାନେ କରୁଛନ୍ତି।